ନମସ୍କାର, ମୁଁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଶୁଣିବା ଗୋଟେ ହୃଦୟ ବିଦାରକ ପ୍ରେମ କାହାଣୀ। କାହାଣୀଟିର ନାମ ହେଉଛି ଅଳ୍ପ ଦିନର ଗଳ୍ପ। ସେଦିନ ମୋର ଜଣେ ସାଙ୍ଗ ବାହାଘର ଯୋଗ ଦେବାକୁ ଯାଇଥିଲି। ସମସ୍ତେ ବାହାଘରରେ ମାତିଥାନ୍ତି। କ'ଣ ହେଲା କେଜାଣି, ହଠାତ୍ ଗୋଟେ ଝିଅ ମୋ ପାଖକୁ ଧାଇଁ ଆସିଲା, ମୋତେ କୁଣ୍ଢାଇ ପକାଇଲା, ମୋର ଛାତି ଉପରେ ମୁଣ୍ଡ ରଖି ବହେ କାନ୍ଦିଲା ଆଉ କହିଲା, ଏତେ ଦିନ ହେଲା ମୋତେ ଛାଡ଼ି କୁଆଡ଼େ ଯାଇଥିଲ? ତୁମକୁ କେତେ ଖୋଜିଲେଣି, ତୁମ ପାଇଁ କେତେ କାନ୍ଦିଲେଣି, ତୁମର କ'ଣ ମୋ କଥା ମନେ ପଡ଼ୁନଥିଲା? ମୋତେ ଖୁବ୍ ଜୋରରେ ଜାବୁଡ଼ି ଧରିଥିଲା ସିଏ। ଦେଖିବାକୁ ବହୁତ ସୁନ୍ଦର, ସତେ ଯେମିତି କଣ୍ଢେଇଟେ। ନୀଳ ନୀଳ ଆଖି, ଗୋରା ଗୋରା ଗାଲ, ନାଲି ଟହଟ ଓଠ, ଆଉ ସେହି ଓଠରେ ଥିଲା ଗୋଟେ ଛୋଟ କଳାଯାଇ, ଯାହା ତାକୁ ଆହୁରି ସୁନ୍ଦର କରି ଗଢ଼ି ତୋଳୁଥିଲା। କିନ୍ତୁ ମୁଁ ତାକୁ ଚିହ୍ନିନି କି ଜାଣିନି। ତାପରେ ମୁଁ କେଉଁ ଝିଅକୁ ଭଲ ବି ପାଏନି, ଅଥଚ ସେ ମୋ ସହ ଏମିତି ବ୍ୟବହାର କରୁଛି କାହିଁକି? ନା ମୋ ପରି ଦେଖାଯାଉଥିବା ଆଉ କେଉଁ ପୁଅକୁ ସେ ଭଲ ପାଉଛି? ତାପରେ ମୋ ପାଖକୁ ସମସ୍ତେ ଧାଇଁ ଆସିଲେ, ଆଉ ସମସ୍ତେ ଏମିତି ଚାହୁଁଥାନ୍ତି ଯେମିତି ମୁଁ ଗୋଟିଏ ମସ୍ତ ବଡ଼ ଭୁଲ କରିଦେଇଛି। ସବୁ ଲୋକଙ୍କ ଗହଳି ଆଡ଼ି ମୋ ପାଖକୁ ଜଣେ ବୃଦ୍ଧା ମହିଳା ଆଉ ଜଣେ ପୁରୁଷ ଆସିଲେ, ଆଉ ଝିଅଟିକୁ ଛଡ଼େଇ ନେଲେ ମୋ ପାଖରୁ। ସେମାନେ ତାର ବାପା ମା ହେବେ ବୋଧେ। ସେ ଆହୁରି ଚିତ୍କାର କରିବାକୁ ଲାଗିଲା, ପପୁ ପ୍ଲିଜ୍ ପପୁ, ମୋତେ ଛାଡ଼ି ଯାଅନି, ମୁଁ ଆଉ ତୁମ ବିନା ବଞ୍ଚିପାରିବିନି। ସେଇ ବାପା ଜଣକ ମୋତେ ହାତ ଯୋଡ଼ି କ୍ଷମା ମାଗିଲେ ଆଉ କହିଲେ, ପୁଅ ଖରାପ ଭାବିବନି, ଝିଅଟା ମୋର ପାଗଳି ହୋଇଯାଇଛି, ତାର ସେହି ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। କେଜାଣି କାହିଁକି ମୋର ସେ ବିଷୟରେ ଜାଣିବାକୁ ଇଚ୍ଛା ହେଲା। ପଚାରିଲି, ଯଦି କିଛି ଖରାପ ନ ଭାବନ୍ତି ଆପଣଙ୍କୁ କହିବେ କି ଆପଣଙ୍କ ଝିଅ ପାଗଳି କେମିତି ହେଲା? ଦେଖିଲି ସେ କାନ୍ଦି ପକାଇଲେ, ଆଉ କାନ୍ଦି କାନ୍ଦି କହିଲେ, ସେସବୁ ବହୁତ ବଡ଼ କାହାଣୀ। ମୋ ଝିଅ ନାଁ ହେଉଛି ସୋନାଲି। ପପୁ ବୋଲି ଗୋଟେ ପିଲାଟିଏ ଭଲ ପାଉଥିଲା ତାକୁ। ମୋ ଝିଅ ମଧ୍ୟ ତାକୁ ବହୁତ ଭଲ ପାଉଥିଲା, କିନ୍ତୁ ତାକୁ ଠାକୁର ସହିଲେନି। ହଠାତ୍ ଦିନେ ମୋ ଝିଅର ବାନ୍ତି ହେବାର ମୁଁ ଦେଖିଲି। କେଜାଣି କାହିଁକି ମୋ ମନକୁ ପାପ ଛୁଇଁଲା। ଭାବିଲି ପପୁ ମୋ ଝିଅ ସହ ଖରାପ କାମ କରିନି ତ? ମୁହଁ କେମିତି ସେ କଥା ଝିଅଟିକୁ ପଚାରିବି? ତା ମାଆକୁ କହିଲି ପଚାରିବାକୁ। ମା ମନ କେମିତି କଥାଟା ବିଶ୍ୱାସ କରିଥାନ୍ତା? ମୋଟର କହିଲା, ନାହିଁ, ସେଇଟା ଅସମ୍ଭବ। ମୋ ଝିଅ କେବେ ବି ସେମିତି ଭୁଲ କରିପାରିବନି। ମୁଁ ଲକ୍ଷ୍ୟ କରୁଛି ତାର ବହୁତ କାଶ ହେଉଛି, କାଶି କାଶି ବୋଧେ ବାନ୍ତି କରି ପକାଇଥିବ। ତୁମେ ତାକୁ ଟିକେ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତେ ନା? ମୋତେ ଡର ଲାଗୁଥାଏ। ଯଦି ମୋର ଭାବନା ସତ ହୋଇଥାଏ, ଗୋଟିଏ ଅବିବାହିତ ଝିଅକୁ ନେଇ ଡାକ୍ତରଙ୍କ ପାଖକୁ ଗଲେ କଥାଟା ଯଦି ସତ ହୋଇଥାଏ, ମୁଁ ଆଉ ସହିପାରିବି ତ? ତଥାପି ତାକୁ ନେଇ ଡାକ୍ତରଙ୍କ ପାଖକୁ ଗଲି। ଆଉ ଏ ଖବର ପାଇ ପପୁ ମଧ୍ୟ ମୋ ପଛେ ପଛେ ଯାଇ ଡାକ୍ତରଖାନାରେ ପହଞ୍ଚିଲା। ବହୁତ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର କହିଲେ ଯେ ତାକୁ ଟିବି ହୋଇଯାଇଛି। ସିଏ ଆଉ ବେଶୀ ଦିନ ନୁହଁ, ବର୍ଷେ କି 2 ବର୍ଷ ବଞ୍ଚିବ। ମୋ ସହିତ ପପୁ ମଧ୍ୟ ଥିଲା। ଡାକ୍ତରଙ୍କ ପାଖରେ ଏକଥା ଶୁଣି ସାରିବା ପରେ ସେଦିନ ପପୁ ଘରକୁ ଚାଲି ଯାଇଥିଲା, ଆଉ କେବେ ଆସିନି କି ଦେଖା ମଧ୍ୟ କରିନି। ମୋ ଝିଅ ତାକୁ ଝୁରି ଝୁରି ପାଗଳ ହେଇଗଲାଣି। ଥରେ ମୁଁ ପପୁକୁ ଫୋନ୍ କଲି ଆଉ କହିଲି, ପପୁ, ବର୍ଷେ କି 2 ବର୍ଷ କଥା, ତୁ ଟିକେ ତା ସହିତ ମିଳାମିଶା କର। ସେତିକି ଦିନ ଅତ୍ୟନ୍ତ ସିଏ ଟିକେ ଖୁସିରେ ରହୁ। କିନ୍ତୁ ପପୁ କହିଲା, ମୁଁ ଜାଣି ଜାଣି ମୋ ଜୀବନଟାକୁ ନଷ୍ଟ କରିପାରିବିନି। ତୁମ ଝିଅ, ତୁମେ ତା କଥା ବୁଝ। ୟା ଭିତରେ 6 ମାସ ବିତିଗଲାଣି। ଏବେ ସେ ଯାହାକୁ ଦେଖୁଛି ଏମିତି ପାଗଳୀଙ୍କ ପରି ହେଉଛି। ସମସ୍ତେ ତାକୁ ପପୁ ଭଳି ଦେଖାଯାଉଛନ୍ତି। ଡାକ୍ତର ଦେଖେଇଲି, ସେ କହୁଛନ୍ତି ଯଦି ସେ ତାର ପ୍ରେମକୁ ଫେରିପାଏ ତାହେଲେ ଯେତେ ଦିନ ବଞ୍ଚିବ ଖୁସିରେ ବଞ୍ଚିବ, ନହେଲେ ସେଇ 2 ବର୍ଷ ସମୟ ତା ପାଇଁ 2-4 ମାସରେ ଶେଷ ହୋଇଯାଇପାରେ। କିଛି ଭାବି ପାରିଲିନି। ଭାବୁଥିଲି ସେ ପପୁ କଥା, କେମିତି ସେ ଏତେ ସ୍ୱାର୍ଥପର ହୋଇଗଲା? ତାକୁ ଭଲ ପାଉଥିଲା, ଅଥଚ ତାକୁ ବର୍ଷେ କି 2 ବର୍ଷ ସମୟ ଦେଇପାରିଲାନି। ସେହି ସମୟରେ ସୋନାଲି ପୁଣି ମୋ ପାଖକୁ ଦୌଡ଼ି ଆସିଲା ଆଉ କୁଣ୍ଢେଇ ପକାଇଲା ମୋତେ। ତା ଛୁଆଁରେ ଯେମିତି ମୁଁ ପାଉଥିଲି ଏକ ଅନାବିଳ ପ୍ରେମର ଛୁଆଁ, ଏକ ପବିତ୍ର ପ୍ରେମର ବାସ୍ନା, ଏକ ନିରୀହ ଝିଅର ନିର୍ମଳ ପ୍ରେମକୁ। ପୁଣି ସେମିତି କାନ୍ଦି କାନ୍ଦି କହୁଥିଲା, ତମେ ମୋତେ ଆଉ ଛାଡ଼ିକି ଯିବନି ତ? ସତ କହୁଛି, ଏଥର ଯଦି ମୋତେ ଛାଡ଼ିକି ଚାଲିଯିବ ମୁଁ ବିଷ ପିଇଦେବି। କେମିତି ଚାହୁଁ ଚାହୁଁ ଗୋଟେ ନିରୀହ ଝିଅକୁ ଛାଡ଼ି ଦେଇଥାନ୍ତି ବିଷ ଖାଇ ମରିବାକୁ? ମୋର ହାତ ମଧ୍ୟ ଚାଲିଗଲା ତା ପିଠି ଉପରକୁ, ଆଉ ଜାବୁଡ଼ି ଧରି କହିଲି, ନା, ଆଉ କେବେ ବି ତୋତେ ଛାଡ଼ିକି ଯିବିନି, ସବୁବେଳେ ତୋ ସାଥିରେ ରହିବି। କାନ୍ଦୁ କାନ୍ଦୁ ହସି ପକାଇଲା ସେ, ଆଉ ମୋ ଗାଲରେ ଆଙ୍କିଦେଲା ଅନେକ ଗୁଡ଼ିଏ ଚୁମ୍ବନ। ସେହିଦିନଠାରୁ ମୁଁ ତା ପାଇଁ ପପୁ ପାଲଟିଗଲି। ତାର ପ୍ରେମ ଥିଲା ଶାଶ୍ୱତ, ଆଉ ମୁଁ ଭାବୁଥିଲି କୌଣସି ଝିଅ କାହାକୁ ଏତେ ଭଲ ପାଉନଥିବେ ଯେତିକି ଭଲ ପାଉଥିଲା ସେ। ଭଗବାନ ଯେ କାହିଁକି ତା ପ୍ରତି ଏତେ ନିଷ୍ଠୁର ହେଲେ, ଏକ ନିଶ୍ଚଳ ନିଷ୍ପାପ ହୃଦୟର ପ୍ରେମକୁ କେମିତି ମାରିଦେଲେ କେଜାଣେ। ସବୁବେଳେ ମୋତେ କୁହେ, ପପୁ, ମୁଁ ଯଦି ମରିଯିବି ତୁମେ ମୋତେ ମନେ ରଖିବ ନା? ଯଦି ବିବାହ ପୂର୍ବରୁ ମୁଁ ମରିଯାଏ ତୁମେ ଆଉ ଜଣଙ୍କୁ ବିବାହ କରିନେବ। ମୋ କଥା ବେଶୀ ଭାବିବନି, ତାରି ଭିତରେ ତୁମେ ମୋତେ ଖୋଜିବ। ମୁଁ ସବୁବେଳେ ତୁମ ପାଖରେ ଥିବି। ମୁଁ ଜାଣିନି ଆମ ପ୍ରେମ କେତେ ଦିନ ବଞ୍ଚିବ। ମୋତେ ଲାଗୁଛି ଯେମିତି ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ମୋ ଆଖିରେ ସେତେବେଳେ ବହି ଆସେ କେଇ ବୁନ୍ଦା ଅଶ୍ରୁ। ଆଉ ୟାର ଭିତରେ ସୋନାଲି ଯିବାର 10 ବର୍ଷ ବିତିଗଲାଣି, ହେଲେ ଆଜି ବି ସେମିତି ସେ ମୋ ମନ ଭିତରେ ରହିଛି, ଆଉ ଯେମିତି ମୋ ପାଖରେ ବସି ମୋ ମଥାକୁ ଆଉଁସି ଦେଉଛି। ଆମର ଅଳ୍ପ ଦିନର ସେହି ପ୍ରେମ ଯେମିତି ମୋ ଜୀବନରେ ଏକ ବଡ଼ ଗଳ୍ପ ପାଲଟି ଯାଇଛି।